ଗରମ ଦିନରେ ଆଇସ୍କ୍ରିମ୍ ଖାଇବାର ମଜା ହିଁ କିଛି ଅଲଗା। ସେହିପରି କିଛି ଲୋକେ ଶୀତ ଦିନରେ ମଧ୍ୟ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଇଥାନ୍ତି। ବଜାରରେ ଭିନ୍ନ ଭିନ୍ନ ଫ୍ଲେଭରର ଆଇସ୍କ୍ରିମ୍ ମଧ୍ୟ ମିଳିଥାଏ। ଆଇସ୍କ୍ରିମ୍ ନିଜ ସ୍ୱରୂପକୁ ଆସିବା ପାଇଁ ହଜାର ହଜାର ବର୍ଷର ଯାତ୍ରା ଅତିକ୍ରମ କରିଛି। ସମୟ ସହିତ ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ଫ୍ଲେଭରର ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ପ୍ରଥମ ଥର ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ପରେ ଏହା ଭାରତକୁ ଆସିବା ପାଇଁ 4500 ବର୍ଷ ଲାଗିଥିଲା। ଆରମ୍ଭରୁ ଆଇସ୍କ୍ରିମ୍କୁ କୁଲ୍ଫି କୁହାଯାଉଥିଲା, କିନ୍ତୁ ଆଜି ମଧ୍ୟ କୁଲ୍ଫିର ଭିନ୍ନ ଫ୍ଲେଭର୍ସ ବଜାରରେ ଉପଲବ୍ଧ। କୁଲ୍ଫି ହେଉଛି ଏକ ଫାର୍ସି ଶବ୍ଦ। ଏହି ଆଧାରରେ କୁଲ୍ଫି ପ୍ରଥମେ ଇରାନରେ ପ୍ରସ୍ତୁତ ହୋଇଥିବା କୁହାଯାଏ। କୁଲ୍ଫି କାଠି ଏବଂ ଧାତୁର ଏକ ବଡ଼ ପାତ୍ରରେ ବନ୍ଦ କରି ଜମା କରାଯାଇଥାଏ। ଏହା କ୍ଷୀରରେ ପ୍ରସ୍ତୁତ ହୋଇଥାଏ। ଅନ୍ୟପଟେ ଇରାନର ଆଦିବାସୀମାନେ ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀର ଫଳ ରସରେ ବରଫ ମିଶାଇ ଖାଇବା ଆରମ୍ଭ କରିଥିଲେ। ଆଇସ୍କ୍ରିମ୍ର ଇତିହାସକୁ ନେଇ ଅନେକ ଧାରଣା ରହିଛି। କିଛି ଲୋକଙ୍କ ମତ ଅନୁସାରେ ଆଇସ୍କ୍ରିମ୍ ଖ୍ରୀଷ୍ଟପୂର୍ବ 3000 ଶତାବ୍ଦୀ ଅର୍ଥାତ୍ 5000 ବର୍ଷ ପୂର୍ବରୁ ହିଁ ଉଦ୍ଭାବନ ହୋଇଥିଲା। ସେହିପରି ଅନ୍ୟ କିଛି ଲୋକଙ୍କ କହିବା ଅନୁସାରେ ଇଟାଲୀର ଏକ ବ୍ୟବସାୟୀ ମାର୍କୋ ପୋଲୋ ପ୍ରଥମ ଥର ପାଇଁ ଆଇସ୍କ୍ରିମ୍ ପ୍ରସ୍ତୁତ କରିଥିଲେ। ଖ୍ରୀଷ୍ଟପୂର୍ବ 500 ଶତାବ୍ଦୀର ଇରାନର ଅବମୋଚିତ ସାମ୍ରାଜ୍ୟରେ ମଧ୍ୟ ଏହା ମିଳୁଥିଲା। ଫରାସୀମାନେ ଖ୍ରୀଷ୍ଟପୂର୍ବ 400 ଶତାବ୍ଦୀ ପୂର୍ବରୁ ହିଁ ବରଫରେ ଭିନ୍ନ ଭିନ୍ନ ଫ୍ଲେଭରର ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ଏହା ବ୍ୟତୀତ ଖ୍ରୀଷ୍ଟପୂର୍ବ 200 ଶତାବ୍ଦୀରେ ଚିନି, କ୍ଷୀର ଏବଂ ଚାଉଳରେ ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ମାର୍କୋ ପୋଲୋ 1254-1324 ମଧ୍ୟରେ ଚୀନରେ ଯାତ୍ରା କରିଥିଲେ। ସେ ହିଁ ଆଇସ୍କ୍ରିମ୍ କିପରି ପ୍ରସ୍ତୁତ ହୁଏ ଶିଖିଥିଲେ। ମାର୍କୋ ପୋଲୋଙ୍କ ଦ୍ୱାରା ଆଇସ୍କ୍ରିମ୍ ଇଟାଲୀରେ ପ୍ରସ୍ତୁତ ହୋଇ ଫ୍ରାନ୍ସରେ ପହଞ୍ଚିଥିଲା। ପରେ ଆମେରିକାର ଯାତ୍ରା କରିଥିଲା ଆଇସ୍କ୍ରିମ୍। 17ତମ ଶତାବ୍ଦୀରେ ଆଇସ୍କ୍ରିମ୍ ଇଂଲଣ୍ଡରେ ପହଞ୍ଚିବା ପରେ ମୋଗଲ ଶାସକଙ୍କ ଦ୍ୱାରା ଏହା ଦକ୍ଷିଣ ଏସିଆରେ ପହଞ୍ଚିଥିଲା। ତେବେ ମୋଗଲ ଶାସକମାନଙ୍କ ଦ୍ୱାରା ଭାରତରେ ଆଇସ୍କ୍ରିମ୍ ପହଞ୍ଚିଥିଲା। ଶାସକ ଆକବରଙ୍କ ପାଇଁ ଆଇସ୍କ୍ରିମ୍ ଭଳି ଥଣ୍ଡା ମିଠା ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା। ବହୁଳ ମାତ୍ରାରେ ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ପାଇଁ 1851 ଇନ୍ସୁଲେଟେଡ୍ ଆଇସ୍ ହାଉସ୍ ଆବିଷ୍କାର କରିଥିଲେ। ଏହାପରେ ଆଇସ୍କ୍ରିମ୍ର ଚାହିଦା ବଢ଼ିବାରେ ଲାଗିଥିଲା। ରିପୋର୍ଟ ଓଏନ୍ଏ ଖବର।